ଆଜି ସୋସ୍ ଫୁଡ଼୍ କର୍ଣ୍ଣର୍ର ସ୍ପେଶାଲ୍ ହେଉଛି ଜିଞ୍ଜର୍ ଚିକେନ୍, ଗୋଟେ ଏମିତି ରେସିପି ନା ଯେଉଁଟାକି 5 ରୁ 6 ଇନଗ୍ରେଡ଼ିଏଣ୍ଟସ୍ରେ ହୋଇଯିବ, ମାତ୍ର 5ଟା କି 6ଟା ଇନଗ୍ରେଡ଼ିଏଣ୍ଟସ୍, ବେସିକ୍ ସମସ୍ତଙ୍କ ଘରେ ଥାଏ ଆଉ ସବୁବେଳେ ଆଭେଲେବଲ୍ ଥାଏ। ତ ଟ୍ରାଏ କରିବି ଥରେ ଏ ରେସିପି, ବହୁତ ଗୁଡ଼ିଏ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି, ଆଉ ଏତେ ଇଜିଲି ଏଇଟା ହୋଇଯିବ ନା କି ଆପଣ ଥରେ ଟ୍ରାଏ କଲେ ମୋତେ କହିବେ। ସୋସ୍ ଫୁଡ଼୍ କର୍ଣ୍ଣର୍ ସ୍ପେଶାଲ୍ ଜିଞ୍ଜର୍ ଚିକେନ୍। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋସ୍ ଫୁଡ଼୍ କର୍ଣ୍ଣର୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲ୍ରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ, ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଜିଞ୍ଜର୍ ଚିକେନ୍ ପାଇଁ ଫାର୍ଷ୍ଟ ରିକ୍ୱାୟାରମେଣ୍ଟ ହେଉଛି ଚିକେନ୍। ତ ମୁଁ ନା ଏଠି ଟିକିଏ ବଡ଼ ବଡ଼ କଟା ହୋଇଥିବ, ନର୍ମାଲ୍ ତରକାରୀ ପିସେସ୍ କରି କଟ୍ ପିସ୍ ନେଇଛି, ଆଉ ଏଠି ଅନ୍ୟ ଇନଗ୍ରେଡ଼ିଏଣ୍ଟସ୍ ଦେଖନ୍ତୁ ମାତ୍ର ଏତିକି, ବହୁତ ବେସିକ୍ ଇନଗ୍ରେଡ଼ିଏଣ୍ଟସ୍। ଗୋଟେ ବଡ଼ ଲେମ୍ବୁ ଦରକାର, ଛୋଟ ଥିଲା ତ ମୁଁ 1.5ଟା ନେଇଛି। ଗୋଟେ ବଡ଼ ଚାମଚ ତାଜା କୁଟା ହୋଇଥିବା ଗୋଲମରିଚ ଗୁଣ୍ଡ, ଆଉ ତାପରେ ଏଠି ଦେଖନ୍ତୁ କଞ୍ଚା ଲଙ୍କା ନେଇଛି, ଏମିତି ମଝିରୁ ଚିରା ଲଗାଇ ଦେଇଛି, 8ଟା ଆଉ 9ଟା, ଡିପେଣ୍ଡ କରୁଛି ଆପଣଙ୍କ ଟେଷ୍ଟ ଉପରେ। ଆଉ 3 ଇଞ୍ଚ ଅଦାକୁ ଏମିତି କୋରିଦେବା, ଗ୍ରେଟର୍ରେ ଗ୍ରେଟ୍ କରିଦେବା, ତାକୁ ନେଇଛି, ବହୁତ ବଢ଼ିଆ ଟେଷ୍ଟ ଆସିବ ଆଧରେ। ଆଉ ନେଇଛି 400 ଗ୍ରାମ ପିଆଜ, ପତଳା ପତଳା କଟା ହୋଇଥିବ। ତ ଗୋଟେ କେଜି ଚିକେନ୍ ପାଇଁ, ଜିଞ୍ଜର୍ ଚିକେନ୍ରେ 400 ଗ୍ରାମ ପିଆଜ ଦରକାର, ଆଉ ଦେଖନ୍ତୁ ଲିଟରାଲି ମୁଁ ଏମିତି ପତଳା ପତଳା କାଟିଛି, ତ ଏଇଟା ହିଁ ଏମିତି ଦରକାର, ପିଆଜ ଆମାଉଣ୍ଟ ବିଲକୁଲ କମେଇବେନି। ତ ଏବେ ନା ମୁଁ ଫାର୍ଷ୍ଟ ଚିକେନ୍ ଉପରେ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ସେୟାର କରିବି। ବହୁତ ଜଣ କୁହନ୍ତି ନା ଚିକେନ୍ଟା କୁକ୍ କଲା ପରେ ଟାଣ ହୋଇଯାଏ, ତ ଗୋଟେ ଦିନରେ ଯେଉଁ ମାଂସ ପିସ୍ ଥାଏ ନା, ବେଶୀ ଫ୍ଲେସି ପିସ୍ ଥାଏ, ତାକୁ ମୁଁ ନେଇକି ଆପଣଙ୍କୁ ଦେଖାଉଛି। ତ ମୁଁ 2 ପିସ୍ ନେଇଛି। କ'ଣ ପାଇଁ ଟାଣ ହୁଏ ନା, କାରଣ ଚିକେନ୍ଟା ହାଇ ପ୍ରୋଟିନ୍ ଥାଏ, ତ ଯେଉଁ ପ୍ରୋଟିନ୍ ଷ୍ଟ୍ରାଣ୍ଡସ୍ ଗୁଡ଼ା ଥାଏ ଯେତେବେଳେ ସେଇଟା ଆମେ କୁକ୍ କରୁ, ସେଇଟା କୁକ୍ ହେଲା ପରେ ଟାଣ ହୋଇଯାଏ। ତ ତାକୁ ଆଭଏଡ଼ କରିବା ପାଇଁ ଆମେ କଞ୍ଚାରେ ହିଁ ଏମିତି ଗୋଟେ ଛୁରୀ ନେଇକି ତାକୁ ଏମିତି ଟିକିଏ ଆମେ ପ୍ରିକ୍ କରିଦେବା, ମାନେ ଟିକିଏ ତାକୁ ଭାଙ୍ଗିଦେବା, ଯେମିତିକି ତା ଯେଉଁ ପ୍ରୋଟିନ୍ର ଷ୍ଟ୍ରାଣ୍ଡସ୍ ଥିବ ସେ ଟିକିଏ ଏଇଠି ହିଁ ଭାଙ୍ଗିଯିବ, ଯାହାଦ୍ୱାରା କି ଆମେ ଯେତେବେଳେ କୁକ୍ କରିବା ସେ ଅଟୋମେଟିକ୍ ଆଉ ଟାଣ ହେବନି, କାହିଁକିନା ଅଲରେଡ଼ି ତାକୁ ଆମେ କଟ୍ କରିଦେଇଛେ, ତା ଭିତରେ ଯେଉଁ ଷ୍ଟ୍ରାଣ୍ଡସ୍ ଗୁରା ତା ଦେହରେ ଅଲରେଡ଼ି ଆମେ କଟ୍ ଲଗାଇ ଦେଇଛେ। ତ ଏଇ ପ୍ରୋସେସ୍ଟା ୟୁଜ୍ କଲେ ନା ଆପଣଙ୍କର ଯେଉଁ ସ୍ପେଶାଲି ମାଂସ ପିସ୍ ଥାଏ, ମାନେ ଏମିତି ମିଟି ପିସ୍, ଏଇଟା ଟାଣ ହେବା ଚାନ୍ସ ବହୁତ ରିଡ୍ୟୁସ୍ ହୋଇଯାଇଥାଏ। ତ ଏଇଟା ଏଇ ଟିପ୍ଟା ଆପଣ ଫଲୋ କରିବେ, ନିହାତି ଆପଣଙ୍କୁ କାମ ଦେବ। ତ ଚିକେନ୍ରେ ମୋର ସବୁ ରେଡ଼ି ହୋଇଗଲା। ଏବେ ଚିକେନ୍ରେ ମୁଁ ଏବେ ଲେମ୍ବୁ ରସ, ଲୁଣ ଆଡ୍ କରିଦେଲି, ଆଡ଼୍ କରିକି ଟିକିଏ ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ ପାଖାପାଖି 20 ମିନିଟ୍ ମୁଁ ରଖିଦେବି। ଯେତିକି ସମୟ ଭିତରେ ଚିକେନ୍ଟା ଆମ ରଖା ହେବ ସେତିକି ସମୟ ଭିତରେ ଆମେ ପିଆଜଟା ଭଲକି ଭାଜିଦେବା। ତ ବାସ୍ ଆକୁ ଗୋଳେଇ ଦେଇକି 20 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ ନର୍ମାଲ ବାହାରେ ହିଁ ରଖିବା, ଫ୍ରିଜ୍ରେ ରଖିବା ଦରକାର ନାହିଁ, କାରଣ ଆମେ 20 ମିନିଟ୍ ପରେ ୟୁଜ୍ କରିବା। ଆଉ ଏଠି ପିଆଜ ମୁଁ ମାନେ ଜିଞ୍ଜର୍ ଚିକେନ୍ କରିବା ପାଇଁ ପିଆଜ ଭାଜିବା ପାଇଁ ଗୋଟେ କଢ଼େଇ ନେଇଛି, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିକି 5 ରୁ 6 ଚାମଚ ବଡ଼ ଚାମଚ ତେଲ ଆଡ଼୍ କରିଛି। ହାଇ ଫ୍ଲେମ୍ରେ ତେଲ ଗରମ ହୋଇଗଲା ପରେ ପିଆଜ ଆଡ଼୍ କରିବି। ପିଆଜ ଆଡ଼୍ କରିକି 1-2 ମିନିଟ୍ ଭଲ ଭାବରେ ହାଇ ଫ୍ଲେମ୍ରେ ଟିକିଏ ଭାଜିଦେବା। 1/2 ଚାମଚ ମୁଁ ଏଠି ଲୁଣ ବି ଆଡ଼୍ କରିଦେବି, ଯେମିତିକି ପିଆଜଟା ଭାଜିବାକୁ ଇଜି ହେବ। ବାସ୍ ମନେ ରଖିବେ ଯେମିତିକି ହାଇ ଫ୍ଲେମ୍ରେ ଇନିସିଆଲି ପ୍ରଥମ 2 ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ପିଆଜ ଭାଜିବା। ଯେତେବେଳେ ଟିକିଏ ଦେଖିବେ ହାଲକା ପିଆଜଟା ଟିକିଏ ଭାଜି ହୋଇଗଲା, ମାନେ ଟିକିଏ ତେଲ କୋଟ୍ ହୋଇଯିବ, ଏକ୍ଜାକ୍ଟଲି ତ ଭାଜି ହେବନି, 2-3 ମିନିଟ୍ରେ ଭାଜି ହେବନି, ଜଷ୍ଟ ଉପରେ ଟିକିଏ ତେଲ କୋଟ୍ ହୋଇଯିବ, ସେତେବେଳେ ଫ୍ଲେମ୍ଟା ଆମେ ମିଡ଼ିୟମ୍ ହାଇ କରିଦେବା। ଆଉ ପାଖାପାଖି 10 ରୁ 12 ମିନିଟ୍ ଲାଗିବ ମିଡ଼ିୟମ୍ ହାଇ ଫ୍ଲେମ୍ରେ, ଏଇଟାକୁ ଧୀରେ ଧୀରେ ମଝିରେ ମଝିରେ ମିକ୍ସ କରି କରିକି ତାକୁ ଆମେ ପିଆଜଟା କୁକ୍ କରିବା। ସେଥିପାଇଁ ମୁଁ କହିଥିଲି ଯେତିକି ସମୟ ଭିତରେ ଚିକେନ୍ ମ୍ୟାରିନେଟ୍ ହେବ ସେତିକି ସମୟ ଭିତରେ ପିଆଜ ହୋଇଯିବ, ଆଉ ଆ କଲର୍ଟା ନା ପୁରା ବ୍ରାଉନିଶ୍ ହୋଇଯିବ, ଗୋଲ୍ଡେନ୍ ହେବନି, ବ୍ରାଉନିଶ୍ ହୋଇଯିବ, ଆଉ ଏଇଟା କୁଡ଼କୁଡ଼ ହେବନି, ନରମ ହେବ, କାହିଁକିନା ପିଆଜର ନିଜର ବହୁତ ମିଠାସ ଥାଏ, ମିଠା ଅଂଶଟା ସେଇଟା ଧୀରେ ଧୀରେ ରିଲିଜ୍ କରିକି କ୍ୟାରମେଲାଇଜ୍ ହେବ। ମିଠା ଅଂଶ ବାହାରିଲେ ଗୋଟେ ବଢ଼ିଆ, ଯେମିତି ଚିନିଟା ତେଲରେ ପଡ଼ିଲେ ଯେମିତି କଲର୍ ଆସେ ସେ ଟାଇପ୍ର ବ୍ରାଉନିଶ୍ କଲର୍ ଆସିବ। ଯେତେବେଳେ ଏମିତି ହୋଇଯିବ ଫ୍ଲେମ୍ ହାଇ କରିଦେବା, ହାଇ କରିକି ଚିକେନ୍ ପିସେସ୍ ସବୁ ତାକୁ ମୁଁ ଆଡ଼୍ କରିଦେଇଛି ଦେଖନ୍ତୁ। ତ ଏବେ ନେକ୍ସଟ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି ହାଇ ଫ୍ଲେମ୍ରେ ଚିକେନ୍ ପିସେସ୍ ଆଡ଼୍ କଲା ପରେ ତାକୁ 5 ରୁ 6 ମିନିଟ୍ ହାଇ ଫ୍ଲେମ୍ରେ ହିଁ ଆମେ ତାକୁ କଷିବା, ଯେମିତିକି ପିଆଜର ଯେଉଁ କଲର୍ଟା ଆସିଲା ନା ବ୍ରାଉନିଶ୍ କଲର୍, ସେଇଟା ହିଁ ଚିକେନ୍ ଉପରେ ବଢ଼ିଆ କି କୋଟ୍ ହୋଇଯିବ। ହଳଦୀ ତ ଆମେ ଡିଶ୍ରେ ୟୁଜ୍ କରୁନୁ, ଏଇଟା ଓରିଏଣ୍ଟାଲ୍ ଡିଶ୍ ଟାଇପ୍ର ହେବ, ତ ସେଇଥିପାଇଁ ପିଆଜର କଲର୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ପାଖାପାଖି 5-7 ମିନିଟ୍ ଏମିତି ତାକୁ ହାଇ ଫ୍ଲେମ୍ରେ ଭାଜିଲା ପରେ ଧୀରେ ଧୀରେ ଦେଖିବେ ନା ଚିକେନ୍ ପାଣି ରିଲିଜ୍ କରିବନି, କାରଣ ଅବଭିଅସ୍ଲି ହାଇ ଫ୍ଲେମ୍ରେ ଆମେ କରୁଛୁ, ତ ଉପର ଲେୟର୍ଟା ସିଲ୍ ହୋଇଯିବ, ଭିତରେ ସବୁ ମଏଶ୍ଚର୍ଟା ରହିଯିବ। ଯଦି ପାଣି ରିଲିଜ୍ ନକଲା ତାହେଲେ ରୋଷ୍ଟ ହେବା ପାଇଁ ବହୁତ ସୁବିଧା ହୋଇଯିବ। 5-7 ମିନିଟ୍ ପରେ ଦେଖିବେ ଚିକେନ୍ଟା ଟିକିଏ ସାଇଜ୍ରେ ଛୋଟ ହୋଇଯାଇଥିବ, ଆଉ ଗୋଟେ ବଢ଼ିଆ କି ରୋଷ୍ଟେଡ୍ କଲର୍ ପଳାଇ ଆସିବ, ଦେଖନ୍ତୁ କେତେ ସୁନ୍ଦର ରୋଷ୍ଟ ହୋଇଯାଇଛି, ବିଲକୁଲ ବି ପାଣି ନାହିଁ ମୋ କଢ଼େଇରେ। ତ ଏଇ ଟାଇପ୍ର ଦରକାର ଆମକୁ। ତ ଏଇ ଷ୍ଟେଜ୍ରେ ଆସିଲା ପରେ ଅଦା କୋରା ଯେଉଁ ନେଇଥିବେ ତାକୁ ଆଡ଼୍ କରିଦେବା, କଞ୍ଚା ଲଙ୍କା ଆଡ଼୍ କରିଦେବା, ଅଦା କୋରା ଟିକିଏ ମୁଁ ବଳେଇ ଦେଇଛି ସାମାନ୍ୟ,
कंचा लंका भी 2-3टा रखि दे छी त ताकू टिके मिक्स कर दे कि फ्लेम मीडियम करके आकु घोड़े के एबे छाड़ दवा 5-6 मिनट आ जेतु मीडियम फ्लेम रे हमें घोड़े ने ना 5-6 मिनट पर कोन हबो से चिकन पानी रिलीज करथिबो आ 5-6 मिनट रे पानी रिलीज करके धीरे धीरे चिकन टा सिझिबा स्टार्ट हेथिबो ऑलमोस्ट इथरे 50% चिकन मोर डन हेगलानी 50% सिझि गलानी आपन देख पर्थबे त साइज रो छोटो हेगलानी त बस ए स्टेज रे मीडियम रे ही हमें करथले त मीडियम ही रखिबा त बाकी इथरे हमें गोलमरच गुंडा ऐड कर देबा गोलमरच गुंड यदि फ्रेश आपण कुटिकी यूज करिवे तरा बहुत बढ़िया टेस्ट दब गोलमरच गुंड ऐड कर दबा आ बड़ी थिबा अदा और कंचा लंका ऐड कर दबा ए सब तक खोला अंचरे बे 2-3 मिनट आउथरे टिके भाजि दबा गोलमरच गुंड अदा कंचा लंका टिके मीडियम फ्लेम रे भाजि दबा जेन देखिबे धीरे धीरे ना बहुत बढ़िया स्मेल आसिबो तो सेकंड थरा हमें कंचा लंका अदा पकेले आ स्मेलटा बहुत बढ़िया आसिबो त बस 3-4 मिनट एमते टिके आकु भाजि देला पारे एथरे मु 3/4 ग्लास पानी ऐड करी कारण ये डिश रे ना बेसी पानी हुए नी सेमी ग्रेवी टाइप रो हुए तो सही हिसाब रे मुझे 3/4 ग्लास पानी ऐड ऐड करके फ्लेम एबे टिके हाई कर दबा जेमती कि भल रे एटा मिसी जीवो पानी टा तापर एते भल कि मिसी गला फ्लेम टा पूरा लो कर दबा एकदम लोएस्ट करके घोड़े कि छाड़ दबा नेक्स्ट 7-8 मिनट आ 7-8 मिनट पर देखंतु चिकेन टा बहुत बढ़िया भाव हो जाए ता कलर रू आप जापारे आई आप चेक कर चिकेन टा अलमोस्ट आपड़ जदि न हो टे समय घोड़े आप छाड़देवे लुण आप हिसाब से एडजस्ट करदे आ चिकेन रा कलर देखूँ के सुंदर देखा पूरा रोस्टेड कलर आउ सेमी ग्रेवी हम डिशा मुझे तो बिल्कुल भी अधिक पा जमी स्टेज नपण हिसाब से एडजस्ट करदे आउ एबे मु गैस ऑफ कर देबी कारण मो चिकन जिंजर चिकन पूरा परफेक्टली डन हो गला तो एबे आकु मु गरमा गरम सर्व कर छी देखंतु कित्ते सुंदर एटा पूरा स्टीम बाहर छी आ बेस्ट पार्ट हो छी मात्र 5-टा इंग्रेडिएंट्स अदरे अछि किछि भी एम्ती नै जोटा कि हम घर अवेलेबल नै आ एत्ते एटा सुपर टेस्ट आसना गोटे उपरे कंचा लंका रखी छी आउ टिके अदा उपरे गार्निश कर दे छी आउ लाल लंका ऐड कर छी नॉर्मल जोड़ा पाचला लंका थाए मते आ फ्लेवर बहुत भल लागे आउ देखंतु केते इजीली केते सहज रे आ केते जल्दी आमे घरे गोटे ओरिएंटल डिश कर देले एटा बेस्ट टेस्ट आसे रुटी संगरे नान संगरे बहुत भल लागिबो आउ चाइनीज डिशेस संगरे बहुत बढ़िया एटा कॉम्बिनेशन हुए नूडल्स हो फ्राइड राइस हो जेहेतु सेमी थिक हुए तो स्टार्टर रे कि मेन कोर्स रे भी खाई परिबे तो ये ट्राई करिबे ट्राई करके मते कहिबे तो एबे समय है छि कमेंट ऑफ द डे रो तो आज कमेंट ऑफ द डे होची रघुनाथ प्रसाद त्रिपाठी कर से लिखिछंती आपण मो कथा विश्वास करिबे कि नाही मु जानिनी बट ए कथा मु शेयर करूछि काली जस्ट हमर पनीर आसीछि मु भाबुथली कास आपण को चैनल ले कढ़ाई पनीर वीडियो थांता मु सेटा बनै थांती टुडे इट्स हैपनिंग सोस फूड कॉर्नर एंड मी अ ब्यूटीफुल बॉन्ड थैंक यू सो मच रघुनाथ एक्चुअली मते कमेंटा बहुत टची लगला तो सेटा मु सेते कमेंट ऑफ द डे कली थैंक यू फॉर ऑल योर लव एंड कंसीडरेशन आ आज रेसिपी बहुत स्पेशल निश्चित ट्राए करेंगे बैचलर्स मन तो बहुत इजी आटा बहुत इजिली हो जाए जल्दी हो जाए वीडियो भल लगे लाइक करेंगे सब्सक्राइब करा बिल्कुल भी भूल फ्रेंड्स एंड फैमिली सहित शेयर करेंगे तो देखा हम नेक्स्ट वीडियो से स्टे सेफ लव लाइफ एंड हैप्पी फूडिंग।